କାଲିଠୁ ରାଜଧାନୀରେ ଡିଜିପି ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚିଲେ ଡିଏସ୍ଏଫ୍ ଓ ସିଆର୍ପିଏଫ୍ ଡିଜି। ଓଡ଼ିଶା ଆସିବେ ମୋଦୀ ସାହାଯ୍ୟ। ରହିବେ ତିନି ଦିନ, ଓଡ଼ିଶା ମାଟିରୁ ହେବ ଦେଶ ସୁରକ୍ଷାର ଚିନ୍ତା। ଆତଙ୍କବାଦ ମାଓବାଦର ମୂଳୋତ୍ପାଟନ ପାଇଁ ହେବ ଯୋଜନା। ମୋଦୀଙ୍କ ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ। ଦିନକ ପୂର୍ବରୁ ଦୁଇଥର କରାଗଲା କାର୍କେଟ ରିହର୍ସଲ। ଏୟାରପୋର୍ଟରୁ ଏୟାରପୋର୍ଟ ଛକ, ସେଠାରୁ ଏଜି ଦେଇ ରାଜଭବନ, ରାଜଭବନରୁ ବିଜେପି ଅଫିସ, ବିଜେପି ଅଫିସରୁ ଲୋକସେବା ଭବନ, ଲୋକସେବା ଭବନରୁ ପୁଣି ରାଜଭବନ। ମାଳମାଳ ପୁଲିସ ଭ୍ୟାନ, କାର, ଦମକଳ ଗାଡ଼ି ସାଙ୍ଗକୁ ଆମ୍ବୁଲାନ୍ସ। କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଥିବା ଡିଜିପି ସମ୍ମିଳନୀରେ ସବୁ ରାଜ୍ୟର ଡିଜିପିଙ୍କ ସହ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ଆଜି ଦୁଇଥର କରାଯାଇଛି କାର୍କେଟ ରିହର୍ସଲ। ଡିଜିପି ସମ୍ମିଳନୀ ସହ ପ୍ରଧାନମନ୍ତ୍ରୀ ଜନସଭା ଓ ବିଜେପି ପାର୍ଟି ଅଫିସକୁ ବି ଯିବେ। ମୋଦି ଶାହା ଯେଉଁ ଯେଉଁ ସ୍ଥାନକୁ ଯିବେ ସେହିସବୁ ରାସ୍ତାରେ କାର୍କେଟ ରିହର୍ସଲ କରାଯାଇଛି। ଏହି ଇଭେଣ୍ଟ ପାଇଁ ଯେଉଁଠି ସାରା ଦେଶର ପୁଲିସ ପ୍ରମୁଖ ମାନେ ଏଠି ପ୍ରତିଭାଗ କରିବେ, ଡିଟେଲ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କରାହେଇଛି, ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଇଛି, ଯାହାଦ୍ୱାରା ଓଡ଼ିଶାର ପୁଲିସ କମିଶନରେଟ୍, ପୁଲିସ ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ୍, ଯେଉଁ ଆଣ୍ଟି ଟେରର ଏଜେନ୍ସି ଆମର ଫୋର୍ସେସ୍ ଅଛନ୍ତି, ସେମାନେ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଲ ଏବଂ ରାଜ୍ୟ ତଥା ଦେଶର ଗୁଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ କରିକେ ସିମିଲେସ୍ କୋଅର୍ଡିନେସନ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ବହୁତ ସପ୍ତାହ ହେଲା ଆମେ ତା ପାଇଁ ପ୍ରିପାରେସନ ଜାରି ରଖିଛୁ। ସୁରକ୍ଷା ଦୃଷ୍ଟିକୋଣରେ ହେଉ, ଆରେଞ୍ଜମେଣ୍ଟରେ ହେଉ, ସମସ୍ତ ଦିଗରେ ଓଡ଼ିଶା ପୁଲିସ ଏବଂ କମିଶନରେଟ୍ ପୁଲିସଙ୍କର ମିଳିତ ଆନୁକୂଲ୍ୟରେ ଏହି ଆରେଞ୍ଜମେଣ୍ଟ ଗୁଡ଼ାକ ହେଉଛି। ଏବେ ଆମେ ଅନ୍ତିମ ପର୍ଯ୍ୟାୟରେ ଅଛୁ, କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ପାଇଁ ଯାହା ବି ବିଧିବଦ୍ଧ ଭାବରେ ସୁରକ୍ଷା ବ୍ୟବସ୍ଥା ତାହା ଗ୍ରହଣ କରାହୋଇଛି। ମୁଁ ଯଦି କହିବି ତାହେଲେ ଏଣ୍ଟାୟାର କନଫରେନ୍ସ ପିରିୟଡ଼ରେ ଏବଂ ଯେତେ VVIP ସିକ୍ୟୁରିଟିରେ ଆମର 70 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ, ପୁଲିସ ଫୋର୍ସ ଓଡ଼ିଶା ପୁଲିସର ମୁତୟନ ହୋଇଛନ୍ତି। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ପୁଲିସ ବଳ ମଧ୍ୟ ଅଛନ୍ତି। ଶୁକ୍ରବାର ଅପରାହ୍ନରୁ ନେଇ ରବିବାର ସନ୍ଧ୍ୟା ଯାଏ ତିନି ଦିନ ଭୁବନେଶ୍ୱରରେ ରହିବେ ମୋଦି ଶାହା ଯୋଡ଼ି। ଓଡ଼ିଶା ମାଟିରୁ ହେବ ଦେଶ ସୁରକ୍ଷାର ଚିନ୍ତା। ଆତଙ୍କବାଦ ଓ ମାଓବାଦର ମୂଳୋତ୍ପାଟନ ପାଇଁ ଯୋଜନା ପ୍ରସ୍ତୁତ ହେବ। ପ୍ରଥମେ କାଲି ମଧ୍ୟାହ୍ନରେ ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହା। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଡିଜି ସମ୍ମିଳନୀରେ ଯୋଗଦେବେ। ପରେ ଅପରାହ୍ନ 4:15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। PMଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବିମାନ ବନ୍ଦର ନିକଟରେ ଏକ ସାଧାରଣ ସଭାରେ ମଧ୍ୟ ଯୋଗଦେବେ ମୋଦି। ସଭା ସ୍ଥାନରୁ ରାଜଭବନ ଏବଂ ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହି ସମସ୍ତଙ୍କ ସହ ଆଲୋଚନା କରିବେ। ବିଧାୟକ ଓ ନେତାଙ୍କୁ ସରକାର ଓ ସଂଗଠନର ମନ୍ତ୍ର ଦେବେ ଭାରତୀୟ ରାଜନୀତିର ଦୁଇ ସଫଳ ଯୋଡ଼ି। ଆଏଙ୍ଗେ ଉନକା ଏୟାରପୋର୍ଟ ପେ ସ୍ୱାଗତ ହୋଗା, ଫିର ଗଭର୍ନର ହାଉସ ଯାଏଙ୍ଗେ, ଫିର ୟହାଁ ଆ ଯାଏଙ୍ଗେ, ୟହାଁ କରିବ 1.5 ଘଣ୍ଟା ରହେଙ୍ଗେ। ସଭି ବିଧାୟକ ସାଂସଦ ଉନକେ ସାଥ ବୈଠକ ହେ। ହମାରେ ରାଷ୍ଟ୍ରୀୟ ନେତା ହେଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ, ବିଶ୍ୱକେ ସବୁସେ ଲୋକପ୍ରିୟ ନେତା ହେଁ, ଉନକା ମାର୍ଗଦର୍ଶନ ହମାରେ ବିଧାୟକକୁ, ସାଂସଦକୁ, ପାର୍ଟିକୁ ମିଳେଗା, ଇଏ ବହୁତ ବଡ଼ ବାତ ହେ। ସେ ରୋଡ୍ ଶୋ ମଧ୍ୟ କରିବେ, ତା ସହିତ ସହିତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବେ, MLA ମନ୍ତ୍ରୀମାନଙ୍କ ସହିତ ବି ବସିବେ, କ'ଣ ଚାଲିଛି କ'ଣ ନାହିଁ ଡିଟେଲ ସବୁ ରିପୋର୍ଟ ନେବେ। 2 ଦିନ 3 ଦିନ ରହିବେ ନା, ତେଣୁ ନିଶ୍ଚିତ ଭାବରେ ଡିଟେଲ ଆଲୋଚନା କରିବେ। ମୋଦି ଓ ଶାହାଙ୍କ ଗସ୍ତ ପାଇଁ ବିମାନ ବନ୍ଦର, ରାଜ୍ୟ ଅତିଥି ଭବନ, ରାଜଭବନ ଓ ବିଜେପି ରାଜ୍ୟ କାର୍ଯ୍ୟାଳୟ ସବୁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାର ତନ୍ନତନ୍ନ ଯାଞ୍ଚ କରିଛନ୍ତି SBG ଟିମ୍। ସେପଟେ ଅତିଥିଙ୍କୁ ସ୍ୱାଗତ ପାଇଁ ରାଜଧାନୀକୁ ଆଲୋକମାଳରେ ବି ସଜାଯାଇଛି। ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।